ମାଆଙ୍କ ପୀଠ ଯେତିକି ପ୍ରାଚୀନ, ମାଆଙ୍କ ଆବିର୍ଭାବ ସେତିକି ବିଚିତ୍ରମୟ। ବ୍ରହ୍ମଗିରି ମାତଲାପୁର ଗ୍ରାମର ମାଆ ହିଙ୍ଗୁଳା ସ୍ୱୟଂ ଅଗ୍ନିସ୍ୱରୂପା। ମାଆ ହେଉଛନ୍ତି ଶ୍ରୀମନ୍ଦିର ରୋଷଘରର ଠାକୁରାଣୀ। ନୀଳ ଆକାଶରେ ହଠାତ୍ ଢାଙ୍କି ହୋଇଯାଇଥିଲା କଳା ବାଦଲ। ନିଆଁର ପିଣ୍ଡୁଳା ଆକାଶରୁ ଭୂପୃଷ୍ଠକୁ ଖସି ଆସିଥିଲା। ଚାହୁଁ ଚାହୁଁ ଆକାଶ ଆଲୋକରେ ଆଲୋକିତ ହୋଇପଡ଼ିଥିଲା। ଠିକ୍ ଏହି ସମୟରେ ଗ୍ରାମରେ ଚାଲିଥିଲା ନାମଯଜ୍ଞ। ଝାଞ୍ଜ ମୃଦଙ୍ଗ ଓ ହରି ନାମରେ ଗାଁ ଦାଣ୍ଡ ଫାଟି ପଡ଼ୁଥାଏ। ଗ୍ରାମର ଶତାୟୁ ବୃଦ୍ଧ କୃପାସିନ୍ଧୁ ସାହୁଙ୍କ ଶରୀରରେ ଲୀନ ହୋଇଯାଇଥିଲା ଆକାଶରୁ ଖସିଥିବା ଆଲୋକ ପିଣ୍ଡୁଳା। 1934 ମସିହା ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ମଙ୍ଗଳବାର ଦିନ ଘଟିଥିଲା ଏଭଳି କିଛି ଅଲୌକିକ ଘଟଣା। ଏଭଳି ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିଥିଲେ ବ୍ରହ୍ମଗିରି ବ୍ଲକ ମାତଲାପୁର ଗ୍ରାମବାସୀ। ଅଲୌକିକ ଦୃଶ୍ୟ ଦେଖି ଭୟଭୀତ ହୋଇଯାଇଥିଲେ ଗ୍ରାମବାସୀ। ଗାଁ ନିକଟ କର୍ମୀପୁର ଚାଉଳିଆଗଞ୍ଜ ଚିଲିକା ମଧ୍ୟରେ ଗୋଟିଏ ମୁଗ୍ନି ଶିଳା ରହିଥିବା ଗ୍ରାମରେ ଶୂନ୍ୟବାଣୀ ହୋଇଥିଲା। ସେହି ଶିଳାରେ ଅଗ୍ନିସ୍ୱରୂପା ମା ହିଙ୍ଗୁଳାଙ୍କ ଆବିର୍ଭାବ ହୋଇଥିଲା। ଗ୍ରାମବାସୀ ପହଞ୍ଚି ଚିଲିକାର ଅକାତକାତ ପାଣିରୁ ଶିଳାକୁ ଉଦ୍ଧାର କରିଥିଲେ। ଶିଳାରେ ଶଙ୍ଖଚକ୍ର ଚିହ୍ନ ସହ ମଧ୍ୟଭାବରେ ଓଂ ଛବି ଦେଖିବାକୁ ମିଳିଥିଲା। ସେହି ଦିନଠାରୁ ଉଦ୍ଧାର ହୋଇଥିବା ଶିଳାକୁ ଅକ୍ଷୁର୍ଣ୍ଣ ଭାବେ ପୂଜାର୍ଚ୍ଚନା କରି ଆସୁଛନ୍ତି ମାତଲାପୁର ଗ୍ରାମବାସୀ। ଚିଲିକାରୁ ପ୍ରାପ୍ତ ହୋଇଥିବା ସତ୍ୟ ଯୁଗର ଶିଳା, ସେ ଶିଳା ଅପରିବର୍ତ୍ତିତ ରହିଛନ୍ତି। ସେ ଶିଳା ଥିଲେ, ଅଛନ୍ତି, ରହିବେ, ମାଆର ଆଜ୍ଞା ଅଛନ୍ତି। ସେ ଶିଳାକୁ କେହି କେବେ କୌଣସି ପରିସ୍ଥିତିରେ ପରିବର୍ତ୍ତନ କରିପାରିବେ ନାହିଁ। ସ୍ୱୟଂ ବ୍ରହ୍ମଶିଳା, ଯିଏ ହେଉଛନ୍ତି ପରମା ବୈଷ୍ଣବୀ, ସେ ପୁଣି ହେଙ୍ଗୁଳାକୁ ଆପଣ ଚିନ୍ତା କରନ୍ତୁ, ଯିଏ ଅରୁଆ ଖାଆନ୍ତି, ଯିଏ ନିରାମିଷ ଖାଆନ୍ତି, ଯିଏ ବ୍ରତ ଉପବାସ ପାଳନ କରନ୍ତି। ଏବଂ ଆପଣ ଦେଖିବେ ଏ ଚୈତ୍ର ମାସ 10 ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଯେଉଁ ହେଙ୍ଗୁଳା ଯଜ୍ଞ ଏଠି ହୁଅନ୍ତି, ଆପଣ ବିଶ୍ୱାସ କରିପାରିବେନି, ଆଖି ପାଇବନି ଭକ୍ତମାନଙ୍କୁ। ଏଠି ସ୍ୱେଚ୍ଛାସେବୀମାନେ, ଗ୍ରାମବାସୀମାନେ ଯେଉଁ ଭଳିଆ ତାଙ୍କୁ କଡ଼ନ କରି ମାଆଙ୍କୁ ଦର୍ଶନ କରାନ୍ତି ଏବଂ ଯଜ୍ଞ ଚାଲିଥାନ୍ତି, ପ୍ରକୃତରେ ସାଇଜାତ ପୂର୍ଣ୍ଣମୀ ଦିନ ମାଆଙ୍କର ଚଳନ୍ତି ପ୍ରତିମା, ଗାଁ ଭିତରେ ବୁଲନ୍ତି, ଲୋକ ସଂସ୍କୃତି ଲୋକ କଳାକୁ ମାତଲାପୁର ବଞ୍ଚେଇକି ରଖିଛି। ଆସିଲ ମାତଲାପୁରକୁ, ତୁମେ ପ୍ରତୀକାତ୍ମକ ଭାବେ କେଉଁଠି ପୂଜା ହେବ? ମାଆଙ୍କୁ ପ୍ରଶ୍ନ କଲା ପରେ ସେ ସେଇଠି କହିଥିଲେ ଯେ ସତ୍ୟ ଯୁଗରୁ ମୋର ଶିଳା, ଯେତେବେଳେ ମହାଦେବ ଭ୍ରମଣ କରୁଥିଲେ, ଭାରତ ଭ୍ରମଣ କରୁଥିଲେ, ପତି ତାଙ୍କର ପତ୍ନୀ ଦେବୀଙ୍କର ସତୀଙ୍କର ଶବକୁ ଧରି ଭ୍ରମଣ କରୁଥିଲେ ସାରା ଭାରତ। ଚିଲିକା ଉପରେ ଦେଇ ଯିବା ସମୟରେ ମୋର ସତୀଙ୍କ ଶରୀରର କିଛି ଅଂଶ ଚିଲିକା ଜଳ ମଧ୍ୟରେ ପଡ଼ିକି ରହିଅଛି। ବିଶ୍ୱାସ ରହିଛି ମା ହିଙ୍ଗୁଳା ବ୍ରହ୍ମଗିରିକୁ ସୁରକ୍ଷା ଦେବା ସହ ସାରା ବିଶ୍ୱକୁ ଆଦି ଦୈବିକ ଆଦି ଭୌତିକ ଆଧ୍ୟାତ୍ମିକ ବିପଦରୁ ରକ୍ଷା କରିଥାନ୍ତି। ମାତଲାପୁର ଗ୍ରାମର ଇଷ୍ଟ ଦେବୀ ହେଉଛନ୍ତି ମା ହିଙ୍ଗୁଳା। ଆବିର୍ଭାବ ଠାରୁ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ଚାଲି ଆସୁଛି ବିଶ୍ୱଶାନ୍ତି ମହାଯଜ୍ଞ। ଚୈତ୍ର ମାସରେ ମା ହିଙ୍ଗୁଳାଙ୍କ ବଡ଼ ପର୍ବ ହିଙ୍ଗୁଳା ଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ଆସନ୍ତା 31 ଠାରୁ 5 ପର୍ଯ୍ୟନ୍ତ ମହାଯଜ୍ଞ ଅନୁଷ୍ଠିତ ହେବ। ମାଆଙ୍କ ଚୈତି ପର୍ବରେ ଲକ୍ଷାଧିକ ଭକ୍ତ ସମାଗମକୁ ଦୃଷ୍ଟିରେ ରଖି ଏକ ମାସ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଥାନ୍ତି ଗାଁ ଲୋକେ। ପ୍ରସ୍ତୁତି ଶେଷ ହୋଇଯାଇଛି, ପୀଠକୁ ଲକ୍ଷାଧିକ ଭକ୍ତ ଓ ମାନସିକଧାରୀଙ୍କ ସୁଅ ଛୁଟିବ। ଶୃଙ୍ଖଳିତ ଢଙ୍ଗରେ ମାଆଙ୍କର ଦର୍ଶନ କରିବେ ଏବଂ ଏ ଜାଗାରୁ ଗୋଟେ ଧାର୍ମିକ ମନୋଭାବ ନେଇକି ଘରକୁ ପ୍ରସ୍ଥାନ କରିବେ, ସେ ହିଁ ଆମେ କାମନା କରୁ। କିନ୍ତୁ କେବେ କେତେ ଜନସଂଖ୍ୟା ହେବେ ତାର ଆକଳନ ଆମେ କେବେ ଏପର୍ଯ୍ୟନ୍ତ କରିନାହୁଁ, କିନ୍ତୁ ଏ ଅଞ୍ଚଳରେ ସବୁବେଳେ ଜନଗହଳିପୂର୍ଣ୍ଣ ହୋଇକି ଥାଏ, ଏଇ କଥା ହିଁ ଆପଣ ସୂଚନା ପାଇବେ। ମାଆଙ୍କ ମଥାରେ ଆମେ ଫୁଲ ଥୋଇ ତାକୁ ସମର୍ଣ୍ଣ କରୁ। ଯଦି ସେ ଫୁଲଟା ଆସେ ଆମେ ମାଆ ଜୟଯୁକ୍ତ ହେଲା ସେ କାମ, ଯଦି ନ ଆସେ ତାହେଲେ ଆମେ ସେ ଅନୁସାରେ ରହିଯାଉ। ଏ ହେଉଛି ମାଆଙ୍କର ମହିମା। କିନ୍ତୁ ମାଆଙ୍କ ପାଖରେ ଗୁହାରିଆ ପଡ଼ିଲୁ, ହେନ୍ତେନ କଲୁ, କଲାପରେ ସେ ଘର ଭିତରୁ ଏତେ ଗମ୍ଭୀର ଆଲୁଅ କିରଣ ବାହାରିଲା ଯେ ଆମେ ଦେଖି ଅସୀମିତ ହେଇଗଲୁ। ଏଇଆ ଆମର ଅନୁଭୂତି ମୋର। ସେଇ ଅଗ୍ନିସ୍ୱରୂପା ମଙ୍ଗଳମୟୀ ମା ହିଙ୍ଗୁଳା ଭକ୍ତଙ୍କୁ ନିଜ ପଣତକାନିରେ ଘୋଡ଼େଇ ରଖିଥାନ୍ତି, ବିପଦ ଆପଦରୁ ରକ୍ଷା କରିଥାନ୍ତି। ଏଥିପାଇଁ ତ ବିପଦ ପଡ଼ିଲେ ମାଆଙ୍କ ପାଖରେ ଶରଣ ଯାଆନ୍ତି ଭକ୍ତ। ମା ହିଙ୍ଗୁଳାଙ୍କ ଚରଣରେ କୋଟି କୋଟି ପ୍ରଣାମ। ପୁରୀରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।